ହାଏ, ହ୍ୟାଲୋ, ନମସ୍କାର। ଅନୁଭବଙ୍କର ଦଶହରା ଭେଟି ମୁଭି ଆସିବାକୁ ଯାଉଅଛି, ତ ତାର ନାମ ଏପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇନି। ସୂତ୍ରରୁ ଯାହା ଜଣାପଡ଼ିଛି, ତା ନାମ ରାବଣ ରହିବାକୁ ଯାଉଛି। ଅନୁଭବ ତାଙ୍କ ଟ୍ୱିଟ୍ରେ ଦର୍ଶାଇଥିଲେ, ଫିଲ୍ମର ନାମ ଆର୍ରେ ଷ୍ଟାର୍ଟ ହେବାକୁ ଯାଉଛି। ତ ଫିଲ୍ମକୁ ରାବଣର ନାମ ଦେବା ପାଇଁ, ଟିକଟକ୍ ରାଜୁ ଦେବା ପାଇଁ ବହୁତ ଜଣ କହିଥିଲେ। ତ ସେଇ ଅନୁସାରେ ୟୁଟ୍ୟୁବରେ ଭିଡ଼ିଓ ବହୁତ ଗୁଡ଼ିଏ ବ୍ୟାପିବାରେ ଲାଗିଛି। ତ ଅନୁଭବଙ୍କ ଦଶହରା ଭେଟି ଫିଲ୍ମର ନାମ କ'ଣ ରହିବ, ଆପଣ କମେଣ୍ଟ ବକ୍ସରେ ସଜେସନ୍ ଦିଅନ୍ତୁ। ଏବଂ ଏଇ ଫିଲ୍ମରେ, ଏଇ ମୁଭିରେ ଅନୁଭବଙ୍କୁ ଏଲିନାଙ୍କ ସହିତ ଦେଖିବାକୁ ପାଇବା। ତ ଅନୁଭବଙ୍କର ଏଇ ରଜ ଭେଟି ଫିଲ୍ମ ଆପଣମାନଙ୍କ କେତେ ଭଲ ଲାଗିବ, ତାହା ରିଲିଜ୍ ପରେ ଜଣାଯିବ। ତ ଆପଣଙ୍କୁ ଏଇ ଅପଡ଼େଟ୍ କିପରି ଲାଗିଲା, କମେଣ୍ଟରେ ମେନସନ୍ କରନ୍ତୁ। ଏବଂ ଅନୁଭବ ଆଉ ଏଲିନାଙ୍କ ଯୋଡ଼ିକୁ ଆପଣମାନେ କେତେ ଅପେକ୍ଷା କରିଥିଲେ, ତାର ଅନ୍ତ ଘଟାଇବାକୁ ଅନୁଭବ ଏକ ମୁଭି ଯାହାର ନାମ ରାବଣ କିମ୍ବା ଟିକଟକ୍ ରାଜୁ କିମ୍ବା ଆମର ରଜରେ ଭେଟି ଦେବାକୁ ଯାଉଛନ୍ତି। ତ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଏବଂ ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।